ମୁଁ କୃତିବାସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ମୁଁ ଆସିଛି ଗୋରଖନାଥ ପୀଠରେ, ଆହୁରି ପାଖରେ ବର୍ତ୍ତମାନ ଗୋରଖନାଥ ମନ୍ଦିରକୁ ଯାଉଛି। ଗୋରଖନାଥ ମନ୍ଦିରର ଗେଟ୍, ଗୋରଖନାଥ ମନ୍ଦିର ପୀଠରେ ଥିବା ପୋଖରୀ ହେଉଛି ଭୋଗ ଦେଖାଣ ଦୀପକ Thank you.
না চাইছে আসিব আও নাই বা আও নাই দেখি পড়ে আছে তুই আর নে তুই নে ছাড়ু দেব না মু উঠি গেলাম শুনে গো তাকে কামলা এ আর কামলা খাওয়া কৌড়ি মাথাটা ধরে দিয়ে
হঠাৎ কিনা নেই হাতে ইয়ে কলা সেই পাখের ঠিয়া পাখের ঠিয়া না পাখের ঠিয়া কোন ফদারি ফদারি দিয়া পাখানে হাতির তা পাতা ମନ୍ଦିର ବୁଲିବା ସହିତ ଭୋଗରାଗ କଲେ ଏବେ ପ୍ରସାଦ ଏଠି ସେବନ କରିବା ତାପରେ କ'ଣ ବର୍ତ୍ତମାନ ଫେରି ଆସୁଛି ଏପଟ ଗେଟ୍ ଦେଇକି ଉତ୍ତର ପଟ ଗେଟ୍ ଦେଇକିରି ବର୍ତ୍ତମାନ ମୁଁ ବାହାରକୁ ଆସିଛି ଗାଡ଼ି ଷ୍ଟାଣ୍ଡ ପାଖକୁ ଯିବି ଏବଂ ଘର ମୁଖେ ଯାତ୍ରା କରିବି ଦର୍ଶକ ବନ୍ଧୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କମେଣ୍ଟ ବକ୍ସରେ ଜୟ ଗୋରଖ ବାବା ବୋଲି ଲେଖିବାକୁ ଭୁଲିବେନି ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ ସାଙ୍ଗମାନଙ୍କୁ ସେୟାର କରିବେ ଚ୍ୟାନେଲ ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବେ ରହୁଛି ଦେଖା ହେବ ଆଗାମୀ ଭିଡ଼ିଓରେ ଜୟ ଗୋରଖନାଥ।